ପିଲାକୁ କେତେଥର କରାଇବେ ସ୍ତନ୍ୟପାନ? ପ୍ରତି 2ରୁ 3 ଘଣ୍ଟା ଭିତରେ ଆମେ ଶିଶୁକୁ ସ୍ତନ୍ୟପାନ କରାଇବା ଉଚିତ। ଗୋଟିଏ ଥର ଗୋଟେ ସ୍ତନରୁ ପିଲାକୁ ଖୁଆଇବା ଉଚିତ। ଏମିତି ନାହିଁ କି ପ୍ରତି ବ୍ରେଷ୍ଟରୁ 5-5 ମିନିଟ୍ ଲେଖାଏଁ ଆମେ କ୍ଷୀର ପିଆଇଦେବା। ସାଧାରଣତଃ କ୍ଷୀରକୁ ଆମେ ଦୁଇ ଭାଗରେ ବିଭକ୍ତ କରିଥାଉ। ଗୋଟେ ହେଉଛି ଫୋର୍ ମିଲ୍କ, ଆଉ ଗୋଟେ ହେଉଛି ହାଇଣ୍ଡ ମିଲ୍କ। ଷ୍ଟାର୍ଟିଂ 5 ମିନିଟରେ ଯେଉଁ କ୍ଷୀର ବାହାରିଥାଏ, ତାକୁ ଆମେ ଫୋର୍ ମିଲ୍କ କହିଥାଉ। ଫୋର୍ ମିଲ୍କରେ ସାଧାରଣତଃ ତରଳ ଥାଏ ଏବଂ ଥିନ୍ ଥାଏ, ଆଉ ସେଇଥିରେ ଶର୍କରା ପରିମାଣ ଅଧିକ ଥାଏ, ଯୋଉଟାକି ଶିଶୁର ଶୋଷ ମେଣ୍ଟେଇଥାଏ, ଯୋଉଟାକି ଡିହାଇଡ୍ରେସନରେ ହେଲ୍ପ କରିଥାଏ। ହାଇଣ୍ଡ ମିଲ୍କ, ଏହି କ୍ଷୀର 15ରୁ 20 ମିନିଟ୍ ଭିତରେ ବାହାରିଥାଏ। ଏହି କ୍ଷୀରରେ ପ୍ରଚୁର ପରିମାଣର ଫ୍ୟାଟ୍ ଥାଏ ଏବଂ ଏହା ଟିକେ ଥିକ୍ ଥାଏ। ଏହି କ୍ଷୀର ଖାଇଲେ ଶିଶୁର ପେଟ ଭରିଥାଏ ଏବଂ ତାହାର ଗ୍ରୋଥ ଏବଂ ୱେଟ୍ ଗେନ୍ରେ ହେଲ୍ପ କରିଥାଏ। ଆଉ ଥରେ ଥରେ ଦେଖିଥିବେ, ଛୁଆକୁ ଭୋକ ନ ଲାଗୁଥିଲେ ବି ସେ ସକଲିଂ କରି ଚାଲିଥିବ। ତ ସେଇଥିରୁ ଆମେ ବୁଝିଯିବା, ଏଇଟା ହଉଛି ବେବିର ରିଫ୍ଲକ୍ସ, ନା କି ତାକୁ ଭୋକ ଲାଗୁଛି। ଆଉ ଥରେ ଥରେ ଆପଣମାନେ ଦେଖିଥିବେ, ଛୁଆ ଯେତେବେଳେ ପଡିଯାଉଛି, ତାକୁ ଯେତେବେଳେ ନିଦ ଲାଗୁଛି, ସେ ଟାଇମରେ ସେ ବି ସକଲିଂ କରୁଛି। ଏମିତି 2-3 ଦିନ ହ୍ୟାବିଟ୍ ହେଲା ପରେ ଆମେ ଜାଣିପାରିବା ଶିଶୁକୁ 2 ଘଣ୍ଟାରେ ଭୋକ ଲାଗୁଛି ନା 3 ଘଣ୍ଟାରେ ଭୋକ ଲାଗୁଛି, ଆଉ ଶିଶୁର ଡିମାଣ୍ଡ ଅନୁସାରେ ଆମେ ତାକୁ କ୍ଷୀର ଦେବା। ଆଉ ସମସ୍ତେ ମନେ ରଖନ୍ତୁ, ମା କ୍ଷୀର ହିଁ ସବୁଠୁ ଭଲ। 6 ମନ୍ଥ ଯାଏଁ ଆମେ ମା ଶିଶୁକୁ ମା କ୍ଷୀର ଛଡା ଆଉ କିଛି ବି ତରଳ ପଦାର୍ଥ ଦେବା ନାହିଁ। ଶିଶୁକୁ ମା କ୍ଷୀର ଛଡା ଅନ୍ୟ କିଛି ବି ଆମେ ତରଳ ପଦାର୍ଥ ଦେଲେ, ତାହା ପରବର୍ତ୍ତୀ ବର୍ଷରେ ତା ଛୁଆକୁ ଅନ୍ୟାନ୍ୟ ପ୍ରକାର ଇନଫେକ୍ସନ ହେବାର ମଧ୍ୟ ଚାନ୍ସେସ୍ ଥାଏ। କାରଣରୁ ଆମେ ଛୁଆକୁ exclusive breast feeding up to 6 month ଯାଏଁ ଦେବା। ଧନ୍ୟବାଦ।